ଡାଇରି ଖୋଲୁଛି ପାର୍ଥଙ୍କ କଳଙ୍କିତ ଇତିହାସ। ଅର୍ପିତାଙ୍କ ଘରୁ ଜବତ ନଗଦ 20 କୋଟି ଟଙ୍କା ଯାଇଥାନ୍ତା ବାଂଲାଦେଶ। ଓଡ଼ିଆ ଫିଲ୍ମରେ କଳା ଟଙ୍କା ଲଗାଇ ଧଳା କରୁଥିଲେ ଅଭିନେତ୍ରୀ ଅର୍ପିତା। ଚେରା ବେଳେ ଇଡି ହାତରେ ଲାଗିଲା ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କାମ ଦେଲାନି ପାର୍ଥ ଚାଟାର୍ଜୀଙ୍କ ଅସୁସ୍ଥତା ନାଟକ। ଭୁବନେଶ୍ୱର ଏମ୍ସରୁ କୋଲକାତାରେ ପହଞ୍ଚିବା ପରେ ସିଧା ଇଡି ଅଫିସ ଯାଇଥିଲେ ପାର୍ଥ। ଉଭୟ ପାର୍ଥ ଏବଂ ଅର୍ପିତାଙ୍କୁ ପୃଥକ ପୃଥକ ଭାବେ ଜେରା କରିଛନ୍ତି ଇଡି ଅଧିକାରୀ। ଚେରା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଜଣାପଡ଼ିଛି। ତେବେ ଅର୍ପିତାଙ୍କ ଘରୁ ମିଳିଥିବା କଳା ଡାଏରୀ ଖୋଲିଛି ପାର୍ଥଙ୍କ କଳଙ୍କିତ ଇତିହାସ। ପଶ୍ଚିମବଙ୍ଗର ଶିକ୍ଷାମନ୍ତ୍ରୀ ଥିଲାବେଳେ ମୁଖ୍ୟମନ୍ତ୍ରୀ ମମତା ବନାର୍ଜୀଙ୍କ ପରେ ନିଜକୁ ସେକେଣ୍ଡ କମାଣ୍ଡର କହିବା ସହ ଚଳାଇଥିଲେ ଦୁର୍ନୀତିର ସାମ୍ରାଜ୍ୟ। କେବଳ ଅର୍ପିତା ନୁହନ୍ତି, ତାଙ୍କ ଭଳି ଆଉ 3 ମହିଳା ସହଯୋଗୀ ପାର୍ଥଙ୍କ ସହ ଦୁର୍ନୀତିରେ ସାମିଲ ଥିବା ଜଣାପଡ଼ିଛି। ବଡ଼ କଥା ହେଲା, ଅର୍ପିତାଙ୍କ ଘରୁ ମିଳିଥିବା ନଗଦ 20 କୋଟି ହାୱାଲା ମାଧ୍ୟମରେ ବାଂଲାଦେଶ ଯାଇଥାନ୍ତା ବୋଲି ଇଡି ସୂତ୍ରରୁ ଜଣାପଡ଼ିଛି। ସେହିପରି ନିଜ ନାଁରେ 14ଟି ଜାଲି କମ୍ପାନୀ କରି କଳା ଟଙ୍କାକୁ ଧଳା କରୁଥିଲେ ଅର୍ପିତା। ବିଭିନ୍ନ ନାଁରେ ପ୍ରଯୋଜନା ସଂସ୍ଥା କରି ଓଡ଼ିଆ ଫିଲ୍ମରେ ଲଗାଉଥିଲେ କୋଟି କୋଟି ଟଙ୍କା। 2008ରେ ଓଡ଼ିଆ ଚଳଚ୍ଚିତ୍ର ବନ୍ଦେ ଉତ୍କଳ ଜନନୀ, 2009ରେ ପ୍ରେମ ରୋଗୀ, 2010ରେ ମୁଁ କ'ଣ ଏତେ ଖରାପ ଏବଂ ତୋର ମୋର ଯୋଡ଼ି ସୁନ୍ଦର, 2012ରେ ରାଜୁ ଆବାର ଭଳି ଫିଲ୍ମରେ ଅର୍ପିତା ମୁଖାର୍ଜୀଙ୍କୁ ଦେଖିବାକୁ ମିଳିଥିଲା। ଅଗଷ୍ଟ 3 ପର୍ଯ୍ୟନ୍ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହେପାଜତରେ ରହିବେ ଉଭୟ ପାର୍ଥ ଏବଂ ଅର୍ପିତା। ଏହାପରେ କ୍ଷମତାସୀନ ଟିଏମ୍ସି ସରକାର ଉପରେ ଚାପ ବଢ଼ିଛି। ପାର୍ଥଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ପାଇଁ ବିରୋଧୀ ଦାବି କରିଥିଲେ ବି ଏବେ ସୁଦ୍ଧା ନୀରବ ଅଛନ୍ତି ମମତା। ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ନିଜକୁ ଅସୁସ୍ଥ କହିବା ପରେ ଗତକାଲି ତାଙ୍କୁ ଭୁବନେଶ୍ୱର ଏମ୍ସରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଅଣାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପରେ ପାର୍ଥଙ୍କୁ ଡାକ୍ତରଖାନାରେ ରଖି ଚିକିତ୍ସା କରିବାର ଆବଶ୍ୟକତା ନାହିଁ ବୋଲି ମେଡିକାଲ ବୋର୍ଡ କହିବା ପରେ ଆଜି ସକାଳୁ ପାର୍ଥଙ୍କୁ କୋଲକାତା ଫେରିବାକୁ ପଡ଼ିଥିଲା। କୋଲକାତା ହାଇକୋର୍ଟରେ ମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ରିପୋର୍ଟ ମଧ୍ୟ ଦାଖଲ କରାଯାଇଛି। ଶିକ୍ଷକ ନିଯୁକ୍ତି ଠକେଇରେ ଇଡି ଦ୍ୱାରା ଗିରଫ ହୋଇଛନ୍ତି ମମତାଙ୍କ ମନ୍ତ୍ରୀ ପାର୍ଥ ଏବଂ ଅର୍ପିତା। 2014ରୁ 2021 ଯାଏଁ ପଶ୍ଚିମବଙ୍ଗ ଶିକ୍ଷାମନ୍ତ୍ରୀ ଥିଲେ ପାର୍ଥ। ଏହି ସମୟରେ ହିଁ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। କୋଲକାତାରୁ ଦିଲୀପ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।